ଭାରତରେ କେଉଁ ଗଛ ଲଗାଇବା ଦ୍ୱାରା ଜେଲ୍ ହୋଇଯାଇଥାଏ? ଏହାର ଉତ୍ତର ହେଲା ଭାରତରେ ଗଞ୍ଜେଇ ଗଛ ଲଗାଇବା ଦ୍ୱାରା ଜେଲ୍ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ କୁକୁରର କ୍ଷୀର ପିଇଥାନ୍ତି? ଏହାର ଉତ୍ତର ହେଲା ମୋନୋ ଦେଶର ଲୋକେ କୁକୁରର କ୍ଷୀର ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପବିତ୍ର ନଦୀ ନାମରେ କେଉଁ ନଦୀକୁ ଜଣାଯାଇଥାଏ? ଏହାର ଉତ୍ତର ହେଲା ଗଙ୍ଗା ନଦୀକୁ ପବିତ୍ର ନଦୀ ନାମରେ ଜଣାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଡ୍ରାଇଭିଂ ଲାଇସେନ୍ସ କରିବାର ବୟସ ସୀମା କେତେ ଅଟେ? ଏହାର ଉତ୍ତର ହେଲା ଭାରତର ଡ୍ରାଇଭିଂ ଲାଇସେନ୍ସ କରିବାର ବୟସ ସୀମା ହେଲା 18 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ବୁଦ୍ଧି ହୋଇଥାଏ? ଏହାର ଉତ୍ତର ହେଲା ବାଦାମ ଖାଇବା ଦ୍ୱାରା ବୁଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଚୁଇଙ୍ଗମ୍ ଖାଇଲେ ଓ ବିକିଲେ ଜରିମାନା ଦେବାକୁ ପଡ଼ିଥାଏ? ଏହାର ଉତ୍ତର ହେଲା ସିଙ୍ଗାପୁର ଦେଶରେ ଚୁଇଙ୍ଗମ୍ ଖାଇଲେ ଓ ବିକିଲେ ଜୋରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲେ? ଏହାର ଉତ୍ତର ହେଲା ଆମେରିକା ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଲାଗିନଥାଏ? ଏହାର ଉତ୍ତର ହେଲା ନେଉଳ ହେଉଛି ଏମିତି ଏକ ଜୀବ ଯାହାକୁ ସାପ କାମୁଡ଼ିଲେ ବି ବିଷ ଲାଗିନଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଜଗତରେ କ୍ୟାପ୍ଟେନ୍ କୁଲ୍ ନାମରେ କିଏ ପରିଚିତ? ଏହାର ଉତ୍ତର ହେଲା ମହେନ୍ଦ୍ର ସିଂ ଧୋନି କ୍ରିକେଟ ଜଗତରେ କ୍ୟାପ୍ଟେନ୍ କୁଲ୍ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ? ଏହାର ଉତ୍ତର ହେଲା ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ।